ଭାଇ ମୁଁ ତୁମ ସାଙ୍ଗରେ ଯେଉଁ ମିନେରାଲ ୱାଟର ଫ୍ୟାକ୍ଟ୍ରି କଥା କହୁନଥିଲି ସେ ପ୍ରୋଜେକ୍ଟ ପାଇଁ ମୁଁ ଗୋଟେ ଜମି ଅଲରେଡ଼ି ଲିଜ୍ରେ ନେଇସାରିଛି। ମିଷ୍ଟର ଭରଦ୍ୱାଜ ସିଏ ହେଉଛନ୍ତି ସେ ଜମିର ମାଲିକ। ହି ଇଜ୍ ସଚ୍ ଏ ଭେରି ନାଇସ୍ ଗାଏ ଭାଇ, ଏଣ୍ଡ ତାଙ୍କ ବିଜନେସ୍ ଆଇଡ଼ିଆ ବି ବହୁତ ଭଲ। ସେ କହିଛନ୍ତି ଯେ ପ୍ରୋଜେକ୍ଟରେ ସିଏ ମୋତେ ହେଲ୍ପ କରିବେ ବୋଲି। ହେଲେ ତୁ ବୋଧେ ଜାଣିନୁ ସେ ଭରଦ୍ୱାଜ ଯାହାଙ୍କ କଥା କହିଲୁ ଭଲ ଲୋକ ନୁହଁ, କିନ୍ତୁ ଭାଇ ତାଙ୍କ କଥାବାର୍ତ୍ତା ବହୁତ ଭଲ ଆଉ ସେ ନିଜେ ତାଙ୍କ ଆଡ଼େ ମୋତେ ବହୁତ ଭଲ ସଜେସନ୍ସ ଦେଇଛନ୍ତି। ଦେଖ ତୁ ନିଜେ ନିଜେ କିଛି ଡିସିସନ୍ ନେଇ ନା, ଏ ବିଜନେସ୍ରେ ତୋର ଏକ୍ସପିରିଏନ୍ସ ଟିକେ କମ୍ ହେଲା, ସୋ ତୁ ଗୋଟେ କାମ କର, ତୁ ଲେଙ୍କା ସାଙ୍ଗରେ ଏ ବିଷୟରେ କଥା ହେଇଛା, ସେ ତତେ ଠିକ୍ ବାଟରେ ଗାଇଡ଼ କରିପାରିବେ। କିନ୍ତୁ ଭାଇ ମୋତେ ଲାଗୁଛି କି ଆମେ ଯଦି ଭରଦ୍ୱାଜଙ୍କ ସହିତ ବିଜନେସ୍ କରିବା ତାହେଲେ ଆମର କିଛି କ୍ଷତି ହେବନି ଆଉ ସିଏ ଆମ ପାଇଁ କିଛି ଖରାପ ନୁହନ୍ତି, ବରଂ ମୋତେ ଲାଗୁଛି କି ସିଏ ଆମକୁ ହେଲ୍ପ କରିବେ। ନାଇଁ ଜୟ, ପ୍ରୋଜେକ୍ଟ ଆମେ ଆମ ହିସାବରେ କରିବା, ଆମେ ତାଙ୍କଠୁ କୌଣସି ହେଲ୍ପ ନେବାନି। ପ୍ରୋଜେକ୍ଟ ଆମେ ନିଶ୍ଚୟ କରୁଛେ କିନ୍ତୁ କେବେ ହେବ ସେ କଥା ମୁଁ ତୋତେ ଜଣେଇବି, ସେ ପର୍ଯ୍ୟନ୍ତ ତୁ ଟିକେ ଖାଲି ଧୈର୍ଯ୍ୟ ଧରିକି ରହ। ଠିକ୍ ଅଛି ଭାଇ। ଲେଙ୍କା ବାବୁଙ୍କୁ ଟିକେ ମୋ କେବିନ୍କୁ ପଠା। କ'ଣ ହେଇଛି ହଠାତ୍ ଏମିତି ଡାକିଲୁ ଯେ? ତୁ ବସ୍। ମୋତେ ଲାଗୁଛି ନନ୍ଦିନୀକୁ ପୁଣି ଥରେ ଆମେ ଅଫିସ୍ ଜଏନ୍ କରିବା ପାଇଁ ଡାକିବା ଦରକାର। ନନ୍ଦିନୀ ଏବେ ଅଫିସ୍ରେ ନାହାନ୍ତି ବୋଲି ଗୁଡ଼ାଏ କାମ ପେଣ୍ଡିଂ ପଡ଼ିଯାଇଛି ନା? ହଁ, ତୁ ତ ଜାଣିଛୁ ସେ ଆମର ଜଣେ ବହୁତ ଭଲ ଏମ୍ପ୍ଲୟ, ଭେରି ପର୍ଟିକୁଲାର, ତା ଛଡ଼ା ତାଙ୍କର ବିଜନେସ୍ ଆଇଡ଼ିଆ ବି ଭଲ। ମୁଁ ଭାବୁଛି ତୁ ବୋଧେ ନନ୍ଦିନୀକୁ ବହୁତ ମିସ୍ କରୁଛୁ ଆଉ ସେଇଥିପାଇଁ ପୁଣି ଥରେ ଅଫିସ୍ ଆସିବା ପାଇଁ ଇନ୍ଡାଇରେକ୍ଟଲି ଗୋଟେ ସଜେସନ୍ ଦେଉଛୁ। ଆରେ ନାହିଁରେ, ତାଙ୍କ ସାଙ୍ଗରେ ଦେଖା କରିବାକୁ ହେଲେ ତ ମୁଁ କେତେବେଳେ ବି କେଉଁଠି ବି ଦେଖା କରିପାରିବି, ଏଥିରେ ତାଙ୍କୁ ଅଫିସ୍ ଡାକିବା କ'ଣ ଦରକାର? ଏଇଟା ପ୍ୟୁର୍ଲି ଅଫିସ୍ ପର୍ପସ୍ ପାଇଁ, ଏଥିରେ ମୋର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ। ବିଶ୍ୱନାଥ ମୋତେ ଚ୍ୟାଲେଞ୍ଜ କରିଛି, ସିଏ ଆସନ୍ତା 7 ଦିନ ଭିତରେ ନନ୍ଦିନୀକୁ କିଡ଼୍ନାପ୍ କରିବ। ଏବେ ନନ୍ଦିନୀ ଯଦି ଅଫିସ୍ ଯିବା ଆସିବା କରେ ତାହେଲେ ତାକୁ କିଡ଼୍ନାପ୍ କରିବା ବିଶ୍ୱନାଥ ପାଇଁ ସହଜ ହୋଇଯିବ। କ'ଣ ଭାବୁଛୁ? ନାଇଁ ନାଇଁ କିଛି ନାହିଁ, ନନ୍ଦିନୀ ଜଏନ୍ କରିବେ, ଅଫିସ୍ ଆସିବେ, ଏଥିରେ ମୋର କାହିଁ କ'ଣ କିଛି ଆପତ୍ତି ରହିବ? ନନ୍ଦିନୀକୁ ଅଫିସ୍ ଡାକିବା ପାଇଁ ମୁଁ ଯଦି ବିରାଜକୁ ମନା କରିବି ତାହେଲେ ତାର ହୁଏତ ମୋ ଉପରେ ସନ୍ଦେହ ଆସିପାରେ, ସେଥିପାଇଁ ନନ୍ଦିନୀ ଏବେ ଅଫିସ୍ ଆସୁ, ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ମୁଁ ସିକ୍ୟୁରିଟି ବଢ଼େଇଦେବି ଯେଉଁଟା ନନ୍ଦିନୀ ଜାଣିବନି। କେବଳ ଜି ସାର୍ଥକରେ ଜି ଭାଇପ୍ ଆପ୍ ଏବେ ଡାଉନଲୋଡ କରନ୍ତୁ।